ଆମ ସରକାର ଯେତେ ଆଜ୍ଞା ସବୁଯାକ ଯୋଜନା କାଢ଼ିବାର ସେଥିରେ ନାରୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଆଉ ସବୁ ବୁଢ଼ା ବୁଢ଼ୀମାନଙ୍କ ପାଇଁ ଯୋଜନା କରିଛନ୍ତି, ତାଙ୍କୁ ଭତ୍ତା ମିଳିବ, ତାଙ୍କୁ ଛତା ମିଳିବ, କମଳ ମିଳିବ, ଏ ବାବଦରେ ବହୁତ ବହୁତ ଗୁଡ଼ାଏ ଘଟଣା ଅଛି ଯେ ସ୍ପେସିଫିକ୍ ସେମାନେ କରିଛନ୍ତି। ଗରିବ ଲୋକ କି ନିଃସହାୟ ଲୋକ ହୁଅନ୍ତୁ କି ପିଲା ଛୁଆ ନାହିଁ କି ସ୍ୱାମୀ ଛାଡ଼ି ଦେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ବ୍ୟବସ୍ଥା ତକ କେତେ ଦୂର କାର୍ଯ୍ୟକାରୀ ହେଉଛି ଆପଣମାନେ ଏଇଠୁ ଦେଖି ବୁଝିପାରୁଥିବେ। ଦେଖନ୍ତୁ, ଆଜ୍ଞା, ଏ ବୁଢ଼ୀ ଲୋକକୁ ଦେଖିଲେ ସତରେ ଆଜ୍ଞା ଆମକୁ ଦୟା ଲାଗିବ। କ'ଣ ପାଇଁ ଜାଣିଛନ୍ତି? ୟାଙ୍କୁ ଅନେକ ବୟସ ହେଲାଣି, ମାତ୍ର ତାଙ୍କର ଘର ଦେଖନ୍ତୁ ଭାଙ୍ଗି ପଡ଼ିଛି, ଚାଳ ଘର। ତାଙ୍କ ଘରେ ତାଙ୍କ ଛଡ଼ା ଆଉ କିଏ ଆକା ନାହାନ୍ତି। ସାହି ପଡ଼ିଶା ଟିକେ ଦେଖିକି ସେ ଚଳନ୍ତି, ସାହି ପଡ଼ିଶା ମାନେ ତାଙ୍କୁ ଟିକେ ଅନାନ୍ତି। କିନ୍ତୁ ଏ ବୟସ୍କ ମହିଳା ଜଣଙ୍କ ଯିଏ ନିଜେ ଠିକ୍ସେ ଚାଲିପାରୁନାହାନ୍ତି, ବାଡ଼ିର ଆଶ୍ରା ନେଇଛନ୍ତି, ସିଏ ତାଙ୍କର ଭତ୍ତା ଟଙ୍କା ପାଇଁ କେତେ ବାଟ 10 କିଲୋମିଟର ଯାଆନ୍ତି। ଭାବନ୍ତୁ କିଏ ଦୟା କରିକି ଗାଡ଼ି ପଛରେ କେବେ କିଏ ନେଇଯାଉଥିବ, ନହେଲେ ତାଙ୍କ ପାଖରେ ତ ପଇସା ନଥିବ, ଚାଲି ଚାଲିକି ଅଧ ବାଟ ଯାଉଥିବେ କି ଅବସ୍ଥାରେ। ଆଜ୍ଞା, ମୁଁ ପୂର୍ବରୁ ବି ଦେଖେଇଥିଲି ଆପଣଙ୍କୁ ଜଣଙ୍କୁ, ଏମିତି ଭତ୍ତା ଟଙ୍କା ପାଇଁ ସିଏ କହିଲେ ଲାଷ୍ଟକୁ ଆଇଲେ ଏକା ଦେବି। ସେ ମଣିଷ ଜଣଙ୍କ ଆଖି ବୁଝିଦେଲେ, ଶଯ୍ୟାରେ ପଡ଼ି ପଡ଼ି, କିନ୍ତୁ ସେ ଭତ୍ତା ଟଙ୍କା ପାଇଲେନି କି କୌଣସି ପ୍ରକାର ସୁବିଧା ସରକାରଙ୍କଠୁ ପାଇଲେନି। ଏ ମାଉସୀ ଜଣଙ୍କର ମାନେ କ'ଣ କହିବି, ଘରେ ନା ଛୁଆ ପିଲା, ନା ସ୍ୱାମୀ, ନା ଘରେ ତାଙ୍କୁ ଦେଖିଲା ବାଲା କିଏ ଅଛନ୍ତି। ଏଇ ବୟସରେ ଥିଲାବେଳେ ଜଣେ ପାଣି ବି ନିଜ ହାତରେ ନେଇକି ପିଇବାର ବି ତାଙ୍କର କର୍ତ୍ତବ୍ୟ ନାହିଁ। କିନ୍ତୁ ଆମ ସରକାର କ'ଣ ଟଙ୍କା ଦୁଇଟା ଦେଉଛନ୍ତି ବୋଇଲେ ସେ ଚାଲି ଚାଲିକି ଯିବେ। ସେ ମାଉସୀଙ୍କୁ ପଚାରିବେ, ସେ ମାଉସୀ କ'ଣ କହୁଛନ୍ତି। ମୋ ଶକ୍ତି ସାର ପାଖରେ ନାହିଁ, ଏବେ ନାଇଁ ଯାଏ ବାଟରେ ଯିବି, ଲେଟ୍ ଯାଇଛି ଅଛେ, ଦୁଇ ଦଖ ବି ବାଟରେ ଲେଟ୍ ଯାଇଛି ଅଛେ। ବଡ଼ ଦୁଃଖର କଥା ଆଜ୍ଞା, ଏ ପ୍ରାପ୍ତ ବୟସରେ ସିଏ ଯେତେବେଳେ ଗୋଟେ ଜାଗାରେ ବସିକି ଖାଇବା ଖାଇବା କଥା, ସିଏ ତାଙ୍କ ନିଜ ଖାଇବା କଲେକ୍ସନ୍ କରିବା ପାଇଁ ଚାଲି ଚାଲିକି ଏତେ ବାଟ ଯିବେ ଆଜ୍ଞା, କିଛିଟା ଟଙ୍କା କି ଅବସ୍ଥାରେ ବି ଅଛେ। ମୁଁ ଲକ୍ଷ୍ମୀ ହେଲା ଲକ୍ଷେ, ଭେଟ ନାହିଁ, ଭେଟି ନାହିଁ, ଆଖା ନାହିଁ, ଶାଖା ନାହିଁ, ସେ ନାହିଁ। ସରକାରଙ୍କର ଜଣେ ସାରେ କହିଛନ୍ତି କି ଟଙ୍କା ଆଣି ତାଙ୍କ ଘରେ ଦେଇଯିବେ। ଆଜ୍ଞା, ତାଙ୍କୁ ତ ବୟସ ଆଜି କି କାଲି 90 ବର୍ଷ ପାଖାପାଖି ହେଇଯାଇନଥିବ, ସେ ପୂର୍ବରୁ ହେଇଥିବ। କି ଆପଣମାନଙ୍କର ଯେଉଁମାନେ ବି ତାଙ୍କ ସାଇଡ଼ରେ ଅଛନ୍ତି, ସେମାନେ ବି ଆପଣଙ୍କୁ କହିଥିବେ ଯେ ଆଜ୍ଞା ସେ ନୋକଟି ଚାଲି ଚାଲି ଯାଇପାରୁନାହାନ୍ତି, ତାଙ୍କେ ତାଙ୍କ ଘରେ ଟଙ୍କା ଦେଇଦିଅନ୍ତୁ। ଛାଡ଼ନ୍ତୁ, ଆପଣ ବଡ଼ ବଡ଼ ଲୋକଙ୍କର ସାଇଡ଼୍ରେ ଗିରଗିର ମାରି ଚକର କାଟିବେ, ଇଏ ମଳି ମୁଣ୍ଡିଆ ଲୋକ ଆପଣଙ୍କର କିଣ ଯାଉଛି, ତାଙ୍କର ପଡ଼ିଶାର ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ବେଶୀ ଅସୁବିଧା ହେଉଛି ଆଜ୍ଞା, ପେନ୍ସନ୍ ଏଇଠି ବ୍ୟାଙ୍କରେ ବୋଲୁଛନ୍ତି, ବ୍ୟାଙ୍କରେ ନ ଦେଖାଇଲେ ଏଇଠି ଘାଟଗୁଡ଼ାରେ ବୋଲୁଛନ୍ତି, ଘାଟଗୁଡ଼ାରେ ଗଲେ ବୋଲେ ବ୍ୟାଙ୍କରେ ବୋଲୁଛନ୍ତି, ସେମିତି କରି ବୁଢ଼ୀ ମାଆକୁ ବେଶୀ ହଇରାଣ କରୁଛନ୍ତି। ତାକୁ କିଛି ନାହିଁ, ଲୋକ ନାହିଁ, ବାକ ନାହାନ୍ତି, କିଛି ନାହାନ୍ତି, ତାର ପୁଅ ନାହିଁ, ଝିଅ ନାହିଁ। ଆମେ ଗାଁବାଲା ଟିକେ ଏଇଟା କରି କରି ଏଇଟା କରି, ତାର ଘର ନାହିଁ, କୁଡ଼ିଆ ନାହିଁ, ଏ ସରକାର ତରଫରୁ ଆଜ୍ଞା ସାହାଯ୍ୟ ଦେଲେ ଭଲ ହେଇଥାନ୍ତା। ଆଜ୍ଞା, ପଡ଼ିଶା ଭାଇନାଙ୍କ କଥା ଶୁଣି ମୋତେ ଆଜ୍ଞା ଆହୁରି ଦୁଃଖ ଲାଗୁଛି। ଯେତେବେଳେ ଗୋଟେ ମଣିଷ ପରକୁ ନିର୍ଭର କରି ଘରେ କିଏ ନଥାଇକି ଚଳୁଛି, ସେତେବେଳେ ବୋଝ ଉପରେ ଲଳିତା ବିଡ଼ା ସାଜୁଛନ୍ତି ସରକାର, ଏ କଥା ଆମେ କହିବା କାହାକୁ ଆଉ ଶୁଣିବ କିଏ। ଆଜ୍ଞା, ଇଏ ହେଉଛନ୍ତି ଜଳେନ୍ଦ୍ରୀ ଭଦ୍ରା, ନବରଙ୍ଗପୁରର ପାତ୍ରଗୁଡ଼ା ଗାଁର ମହିଳା। ଆଜ୍ଞା, ଏ ମହିଳା ଜଣଙ୍କ 82 ବର୍ଷ ବୟସରେ ଅଛନ୍ତି, ହାତରେ ଆଶାବାଡ଼ି, ଆଉ ରିଏଲ ଲାଇଫ୍ରେ ତାଙ୍କୁ ଆଶାବାଡ଼ି ସାଜିବା ପାଇଁ କେହି ତାଙ୍କ ପାଖରେ ନାହାନ୍ତି। ପଡ଼ିଶା ଘର ଲୋକ ଯଦି ତାଙ୍କୁ ଚାହୁଁଛନ୍ତି ସେଇଟା ତାଙ୍କ ଇଚ୍ଛା, ଯଦି ଦୟାରେ କିଏ ରାସ୍ତାରେ ନେଇଯାଉଛି ତାଙ୍କେ ଭତ୍ତା ପାଇଁକି, ସେଇଟା ତାଙ୍କ ଇଚ୍ଛା। ହେଲେ ଯଦି ନ ନେବେ ତାଙ୍କର ଅବସ୍ଥା କ'ଣ ହେବ ଆପଣମାନେ ଦେଖିପାରୁଥିବେ। ମୁଁ ଆଜ୍ଞା ପଡ଼ିଶା ଘର ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତିକି ଦିନ ଆଜ୍ଞା ବଞ୍ଚୁଛନ୍ତି ନିଜ ମାଆ ଭାବି ଟିକେ ଚାହିଁ ଦେଉଥିବେ। ହେଲେ ସରକାରଙ୍କୁ ଗୋଟେ କଥା କହୁଛି ଆଜ୍ଞା, ଯେଉଁ ଭତ୍ତା କରିଛନ୍ତି 500 ଟଙ୍କା ଦେଇକି, କାହାକୁ ଆପଣ ଗୋଟେ କି 1 କୋଟି ଟଙ୍କା ଦେଇପାରୁନାହାନ୍ତି ଯେ ସିଏ ପୁରା ଯାଇକି ସ୍ୱର୍ଗରେ ବସି ପଡ଼ିବ, ଯେଉଁ ଖାଇବା ପାଇଁକି ଟଙ୍କିକିଆ ଚାଉଳ ହେଉ କି ଯେଉଁ 500 ଟଙ୍କାଟେ ବି ଆପଣ ଦେଉଛନ୍ତି, ଯଦି ସିଏ ଏଇ ବୟସରେ ଅଛନ୍ତି, ଏତିକି ଅବସ୍ଥାରେ ଅଛନ୍ତି, ଚାଲିଯିବା ପାଇଁ ସକ୍ଷମ ନୁହନ୍ତି, ଦୟାପୂର୍ବକ ନ ଦିଅନ୍ତୁ, ପଛେ ଏତିକି ଅବସ୍ଥା କରିବା ପାଇଁ ବାଧ୍ୟ କରିଦିଅନ୍ତୁନି। ତାଙ୍କୁ ବ୍ୟବସ୍ଥା କରିବୁ ତାଙ୍କ ଘରେ କିଭଳି ଭାବରେ ଭତ୍ତା ଏବଂ ଚାଉଳ ପହଞ୍ଚାଇବା ପାଇଁ, ତା ସହିତ ଆମର ବୃଦ୍ଧାଶ୍ରମ ମଧ୍ୟ ଅଛି, ସେ ଯଦି ଚାହିଁବେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିପାରିବୁ, କାରଣ କୌଣସି ତାଙ୍କର ପରିବାରର କୌଣସି ବ୍ୟକ୍ତିବିଶେଷ ନଥିଲେ
केयर पर आम वृद्धाश्रम गोटे अच्छे से नहीं करवस्था करूँ जो भाव से ठीक से रेबर खावा पीवा रहा व्यवस्था ठीक से रोस्था कर आज्ञा चांदिनी एति जानी जे एक कथाटा विधायकों पाखक जाए विधायक प्रतिश्रुति घर ये सब जिन पहुँचव धन्यवाद आज्ञा आपण कथ शु मत बहुत श्रद्धा लगे आशा करुच्ची आप जो कथी से कथाटा कम आज्ञा देखे खुशी हेबी से जिते बुढ़ी मौसी पाखे तार प्राप्यतक गोड़ पाखे पहुँची से पर्यटन मुझे अपेक्षा करी निश्चिंत हेल्ले आपण मैंने भी सा करेंगे।